I love you. ପୁଅ ବୁଢୀ ମୁଁ ତମକୁ ବହୁତ ଭଲ ପାଏ। ପୁଅ ମତେ ଭଲ ପାଏ। ତମେ ବୁଢୀକୁ ଭଲ ପାଅନି? ବୁଢୀକୁ ଭଲ ପାଉଥିଲି। ଆଉ ପାଉନ? ନା ଶୁଣ। ନା ନା ଆଗେ କୁହ ଆଉ ପାଉନ? ଇଂଲିଶରେ କହୁନ I love you। ଇଂଲିଶରେ କୁହ I love you ବୁଢୀ କୁହ। ବୁଢୀ ପ୍ରିୟା ଯେତେବେଳେ ମୁଁ କହୁଛି କଣ କରିବା ପାଇଁ ସେପାଇଁ ଆଉ କହିବେନି ତମେ କୁହ ଆଉ ଛିଚାଡିବେନି ତମେ କୁହ ତମେ କହୁନ I love you କଣ କହିବି I love you କୁହ I love you କୁହ ବୁଢୀକୁ I love you ବୁଢୀ କୁହ ବୁଢୀ I love you କୁହ ବୁଢୀ I love you ଏତେ ଦିନର ଭଲ ପାଇବା କେମିତି ଅଛି ତମେ ଖାଲି ରାଗୁଛ ଆଉ ଚିଚାଡି ବୁଢୀ ଯାଉ ମା ଜଣ କଛୁ ତ ଯାଉ ମା କୁହ ମୋ ଦୁଃଖ ନାହିଁ Destiny, my baby.